ସ୍ୱାମୀଙ୍କ ହାତ ତିଆରି ରୋଷେଇ କେବେ କେବେ ହିଁ ତ ଖାଇବାକୁ ମିଳେ। ହାଇ, ଆମେ ରହୁଛୁ ନାଇରୋବିରେ। ସକାଳୁ ଗାଧେଇବାକୁ ଯିବା ପୂର୍ବରୁ ଫ୍ରିଜ୍ ସଫା କରିଦେଇଥିଲି ଆଉ ପରିବା ବି ଯାହା ସବୁ ପୂର୍ବ ଦିନରେ ଆଣିଥିଲି, ତାକୁ ଧୋଇ ଦେଇକି ରଖିଦେଇଥିଲି। ସେଇଥିପାଇଁ ଲଞ୍ଚ ବନେଇବାକୁ ଆସିବା ପୂର୍ବରୁ ପରିବା ସବୁକୁ ଆଗ ରଖିଦେଇଥିଲି। ତ ଆଜିର ଲଞ୍ଚରେ ଭାବିଥିଲି ବନେଇବି ଭାତ, ପାଳଙ୍ଗ ପକେଇକି ଡାଲି, ଅମୃତଭଣ୍ଡା ସନ୍ତୁଳା ଆଉ ବଡ଼ିଚୁରା। ପ୍ରଥମେ ଭାତ କରିସାରିଲା ପରେ ଗୋଟେ ସାଇଡ଼ରେ ସନ୍ତୁଳା ଆଉ ଗୋଟେ ସାଇଡ଼ରେ ଡାଲି ବନେଇବାକୁ ରଖିଦେଇଥିଲି। ଆଚ୍ଛା, ସନ୍ତୁଳାରେ ମୋତେ ବହୁତ ପିଆଜ ଆଉ ରସୁଣ ଦେଇକି ବଘାରିଲେ ତା ଟେଷ୍ଟ ଭାରି ଭଲ ଲାଗେ। ତାପରେ ଡାଲିକୁ ବଘାରିଥିଲି ଆଉ ତାପରେ ଆଉ ଥରେ ପୁଣି ଘିଅ ସହିତ ରସୁଣ, ସିମଲା ମିର୍ଚ ଆଉ କସୁରୀ ମେଥି ପକେଇ ଗୋଟେ ଛୁଙ୍କ ଦେଇଥିଲି। ଆଉ ମୁଁ ଏଠି ନା ଡାଲିରେ ପାଳଙ୍ଗ ଶାଗ ବେଳେବେଳେ କାଟିକି ପକାଏ ଆଉ ବେଳେବେଳେ ତାକୁ ଏମିତି ବ୍ଲାଞ୍ଚ କରିକି ଗ୍ରାଇଣ୍ଡ କରିକି ପକାଏ। ଦୁଇଟା ଯାକ ହିଁ ବହୁତ ଟେଷ୍ଟି ଲାଗେ। ଆଉ ତାରି ଭିତରେ ହିଁ ବଡ଼ିଚୁରା ବନେଇକି ରଖିଦେଇଥିଲି। ୟା ଭିତରେ ସଞ୍ଜିତ କଲ୍ କରିକି କହିଥିଲେ ଯେ ତାଙ୍କର ଆଜି ଆସିବାକୁ ଟିକେ ଲେଟ୍ ହେଇଯିବ। ସେଇଥିପାଇଁ ବାବାକୁ ପ୍ରଥମେ ଖାଇବାକୁ ଦେଇ ଦେଇଥିଲି। ତାପରେ ସଞ୍ଜିତ ଆସିଲା ପରେ ଆମେ ସାଙ୍ଗ ହେଇକି ଲଞ୍ଚ କରିଥିଲୁ। ଆଉ ସନ୍ଧ୍ୟା ହଉ ହଉ ନା ମୋ ମୁଣ୍ଡ ବିନ୍ଧା କାହିଁ ବହୁତ ଜୋରରେ ଷ୍ଟାର୍ଟ ହେଇଯାଇଥିଲା, ଦେହ ଭଲ ଲାଗୁନଥାଏ। ତ ମୁଁ ଟିକେ ଅଧିକା ସମୟ ରେଷ୍ଟ କରିଥିଲି ଆଉ ତା ଭିତରେ ସଞ୍ଜିତ ଡିନର୍ ବନେଇ ଦେଇଥିଲେ। ଆଉ ଏମିତିରେ ବି ସଞ୍ଜିତ ବହୁତ ଭଲ କୁକ୍। ତ ଆଜିର ବ୍ଲଗ୍ଟା ଏତିକି ରହୁଛି। ଜୟ ଜଗନ୍ନାଥ।